ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଆମ ଶରୀର ବିଷୟରେ ପଢ଼ିବା। ଆମ ଶରୀର, ଆମ ଶରୀରର ବିଭିନ୍ନ ଅଙ୍ଗ ଏବଂ ସେହି ଅଙ୍ଗମାନଙ୍କର କାର୍ଯ୍ୟକଳାପ ବା କାମ କ'ଣ, ଆମେ ଆଜି ଏହି ଭିଡ଼ିଓଟିରେ ଶିଖିବା। ପିଲାମାନେ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ସେ ଭିଡ଼ିଓଟିକି ଦେଖିପାରିବ। ପ୍ରତ୍ୟେକ ଦିନ କିଛି କିଛି ନୂଆ ଜିନିଷ ଶିଖିବା ପାଇଁ, ଆମ ମୁଁ ଓଡ଼ିଆ ଟ୍ୟୁଟର ପରିବାରରେ ଯୋଡ଼ି ହେବା ପାଇଁ ତୁମେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ତେବେ ଆରମ୍ଭ କରିବା ଆମ ଶରୀର। ଆଗ ଦେଖିବା ଆମ ଶରୀର କ'ଣ। ଦେଖ ପିଲାମାନେ, ତୁମ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ ଗୋଟେ ଛୋଟ ପିଲାଟିଏ। ତାର ମୁଣ୍ଡ ଦେଖ, ତାର ଆଖି, ନାକ, କାନ, ପାଟି, ଦାନ୍ତ ସବୁକୁ ତୁମକୁ ଦେଖାଉଛି। ତୁମେ ଦେଖିପାରିଥିବ। ଦେଖ, ଆମ ଶରୀରରେ ବହୁତ ପ୍ରକାରର ଅଙ୍ଗ ରହିଛି ଏବଂ ପ୍ରତ୍ୟେକ ଅଙ୍ଗର ମଧ୍ୟ ବିଭିନ୍ନ କାର୍ଯ୍ୟ ରହିଛି। ତାହେଲେ ପିଲାମାନେ, ଆମେ ଆଗ ଜାଣିବା ଆମ ଶରୀର କାହାକୁ କହିବା, ଶରୀର କାହାକୁ କୁହାଯାଏ, ଆମେ ଆଗ ଦେଖିବା। ତାହେଲେ ଦେଖ ପିଲାମାନେ, ତୁମେ ନିଜକୁ ନିଜେ ଲକ୍ଷ୍ୟ କର। ତୁମର ଗୋଡ଼, ହାତ, ତୁମର ପେଟ, ବେକ, ଛାତି ସବୁକୁ ଲକ୍ଷ୍ୟ କର। ଆଖି, ନାକ, କାନ ସବୁକୁ ଲକ୍ଷ୍ୟ କର। ଦେଖିଲ ପିଲାମାନେ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଚ୍ଛାଦିତ ପରିସରକୁ ଶରୀର କୁହାଯାଏ। ଦେଖ, ଏଇ ପିଲାଟିକି ଦେଖ। ତାର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ କର। ହାତ, ଗୋଡ଼, ସମସ୍ତ ଅଙ୍ଗକୁ ତୁମେ ଲକ୍ଷ୍ୟ କର। ତାହେଲେ ସେମିତି ଶରୀରରେ ବିଭିନ୍ନ ଅଙ୍ଗ ଗୁଡ଼ିଏ ରହିଛି। କ'ଣ କ'ଣ ଦେଖୁନ? ହାତ, ଗୋଡ଼, ତାପରେ ଆଣ୍ଠୁ, ଗୋଇଠି, ପାଦ, ଆଙ୍ଗୁଳି, ବିଭିନ୍ନ ପ୍ରକାର ସବୁ ଅଙ୍ଗ ମଧ୍ୟ ରହିଛି। ତାହେଲେ ଆମେ ଜାଣିଲେ ଶରୀର କାହାକୁ କୁହାଯାଏ ଆଉ ଶରୀରରେ କେତେ ପ୍ରକାର ସବୁ ଅଙ୍ଗ ଅଛି। ପିଲାମାନେ, ଜାଣିଛ, ଆମର ଅଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଭ୍ୟନ୍ତରୀଣ ଅଙ୍ଗ ଆଉ ଗୋଟିଏ ହେଲା ବାହ୍ୟ ଅଙ୍ଗ। ପିଲାମାନେ, ଆମେ ଜାଣିଲେ ଅଙ୍ଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ବାହ୍ୟ ଅଙ୍ଗ ଆଉ ଗୋଟେ ଆଭ୍ୟନ୍ତରୀଣ ଅଙ୍ଗ। ପିଲାମାନେ, ଏଠି ଦେଖ, ବାହ୍ୟ ଅଙ୍ଗ। ଯେଉଁ ଅଙ୍ଗକୁ ଆମେ ଖାଲି ଆଖିରେ ଦେଖିପାରୁ, ତାହାକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ତା ମାନେ କ'ଣ? ବାହ୍ୟ ମାନେ କ'ଣ? ବାହ୍ୟ ମାନେ ହେଲା ବାହାରେ। ବାହାରେ ଦେଖାଯାଉଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ଯେମିତି ଦେଖ, ଏଠି ତୁମକୁ ଦେଖା ଲେଖା ହେଇଛି ଆଖି, ନାକ, କାନ, ହାତ, ଗୋଡ଼। ଏଗୁଡ଼ାକ କ'ଣ ତୁମେ ଦେଖିପାରୁଛ? ତୁମ ଆଖିକି ତୁମେ ଦେଖିପାରୁଛ, ନାକକୁ ଦେଖିପାରୁଛ, କାନ, ହାତ, ଗୋଡ଼, ସେମିତି ଗୋଇଠି, ଆଣ୍ଠୁ, ବହୁତ କିଛି ଅଛି ଅଙ୍ଗ ଯେଉଁଗୁଡ଼ାକ ତୁମେ ଖାଲି ଆଖିରେ ସେଗୁଡ଼ିକୁ ତୁମେ ଦେଖିପାରୁଛ। ତାକୁ କୁହାଯାଏ ବାହ୍ୟ ଅଙ୍ଗ। ସେମିତି ଦେଖ, ଯେଉଁ ଅଙ୍ଗକୁ ଆମେ ଖାଲି ଆଖିରେ ଦେଖିପାରିନଥାଉ ବା ଯାହା ଆମ ଶରୀର ଭିତରେ ଥାଏ, ତାହାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଅର୍ଥାତ୍ ଆମ ଶରୀର ଭିତରେ ସେ ଅଙ୍ଗ ଗୁଡ଼ାକ ଥାଏ। ଏଠି ଦେଖ, ମସ୍ତିଷ୍କ, ଫୁସଫୁସ, ହୃତ୍ପିଣ୍ଡ, ବୃକ୍କ, ବୃହତନ୍ତ୍ର, ଏମିତି ଆହୁରି ଅନେକ ଜିନିଷ ଅଛି, ଅଙ୍ଗ ଅଛି, ଯାହାକି ଆମ ଶରୀର ଭିତରେ ଥାଏ। ଶରୀର ଭିତରେ ଥାଏ ଆଉ ଆମ ଶରୀରକୁ କ'ଣ କରିଥାଏ ନା ଚର୍ମ ଆମ ଶରୀରକୁ ଘୋଡ଼ାଇ କରି ରଖିଥାଏ। ଆଚ୍ଛା ପିଲାମାନେ, ତୁମକୁ ଶୀତ ହେଲେ ତୁମେ ମାନେ କ'ଣ କରୁଛ? ସ୍ୱେଟର ପିନ୍ଧି ଦେଉଛ। ସ୍ୱେଟର ପିନ୍ଧିଲେ କ'ଣ ହେଉଛି? ତୁମକୁ ଆଉ ଶୀତ କରୁନି। ସ୍ୱେଟର ତୁମ ଶରୀରକୁ ଘୋଡ଼ାଇକି ରଖୁଛି। ସେମିତି ଆମର ଏଇ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ାକ ରହିଲା ଶରୀର ଭିତରେ, ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଯେମିତି ସେ ଅଙ୍ଗ ଗୁଡ଼ିକର କୌଣସି କ୍ଷତି ହେବନି, ସେଥିପାଇଁ ଆମ ଶରୀରକୁ କ'ଣ କରିଥାଏ? ଚର୍ମ ଘୋଡ଼ାଇ କରି ରଖିଥାଏ। ପିଲାମାନେ, ଟିକେ ନିଜ ହାତକୁ ଚିମୁଟିଲ, କାଟିଲା ନା? ଏଇ ଚର୍ମ ଆମ ଶରୀରକୁ ଘୋଡ଼ାଇ ରଖିଥିବାରୁ ଆମେ ଚିମୁଟିଲାରୁ ଆମକୁ କାଟିଲା। ତାହେଲେ ଏଇ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ାକୁ ଆମ ଶରୀରକୁ ଘୋଡ଼େଇ ରଖିବା ପାଇଁ ଚର୍ମ ଆମ ଶରୀରକୁ ଆଦୃତ କରିକିରି ରଖିଥାଏ। ତାହେଲେ ତମେ ଏବେ ବାହ୍ୟ ଅଙ୍ଗ କ'ଣ ଜାଣିଲ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ ଜାଣିଲ। ତାପରେ ଆମେ ଜାଣିବା ଶରୀରର ଗଠନ। ଆମ ଶରୀର ହାଡ଼ ଓ ମାଂସପେଶୀ ଦ୍ୱାରା ଗଠିତ ଏବଂ ଆମ ଶରୀରକୁ କ'ଣ କରିଥାଏ ନା ଚର୍ମ ଘୋଡ଼ାଇ କରି ରଖିଥାଏ। ଅସ୍ଥି ଆଉ ମାଂସପେଶୀ, ହାଡ଼ ଆଉ ମାଂସ ଯୋଗୁଁ ଆମେ କ'ଣ କରିପାରୁ? ଦୌଡ଼ିପାରୁ, ଖେଳିପାରୁ ଆଉ ବିଭିନ୍ନ କାମ ଆମେ କରିପାରୁ। ଯଦି ହାଡ଼ ନଥାନ୍ତା ଆମ ଶରୀରରେ, ମାଂସ ନଥାନ୍ତା, ତାହେଲେ ଆମେ ଠିକ୍ ଭାବରେ କ'ଣ ଖେଳା ବୁଲା କାମ କାର୍ଯ୍ୟ କିଛି କରିପାରି ନଥାନ୍ତି। ମନେ ରଖ ପିଲାମାନେ, ନୋଟ୍ କରିଦିଅ ତମ କପିରେ, ଚକ୍ଷୁ, ପାକସ୍ଥଳୀ ଓ ହୃତପିଣ୍ଡରେ କୌଣସି ହାଡ଼ ନାହିଁ। ମାଂସପେଶୀ ଦ୍ୱାରା ଏମାନେ କାର୍ଯ୍ୟ କରିଥାନ୍ତି। ଆଚ୍ଛା ପିଲାମାନେ, ସବୁ ମଣିଷର ଶରୀରର ଗଠନ କ'ଣ ସମାନ? ମୁଁ ତୁମକୁ କହିଛି, ଶରୀର କ'ଣ ନା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଚ୍ଛାଦିତ ପରିସର ହେଲା ତୁମର ଶରୀର। ତାର ପିଲାମାନେ, ତୁମେ କେମିତି ଜାଣୁଛ ଜଣେ ଲୋକ ମୋଟା? ତୁମେ କେମିତି ଜାଣୁଛ? ତାଙ୍କର ଶରୀରର ଆକାରକୁ ଦେଖି। ତୁମେ ତାଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ନିରୀକ୍ଷଣ କରି ଦେଖିଲେ ତୁମେ ମାନେ ତାଙ୍କର ଆକାର ପ୍ରକାର ଦେଖି ଜାଣିପାରୁଛ କିଏ ମୋଟା, କିଏ ପତଳା, କିଏ ଡେଙ୍ଗା ତ କିଏ କ'ଣ ଗେଡ଼ା। ସେହି ଅନୁସାରେ ବିଭିନ୍ନ ଲୋକର ଶରୀରର ଆକାର, ପ୍ରକାର, ଗଠନ ବିଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ପିଲାମାନେ, ତୁମେ ଶରୀର ଜାଣିଲ କ'ଣ, ଶରୀରର ଗଠନ କିପରି ହୋଇଛି ଜାଣିଲ, ଶରୀରରେ କେତେ ଖଣ୍ଡ ହାଡ଼ ଅଛି, କେତେ ମାଂସପେଶୀ ଅଛି ଏବଂ ଆମର ଚକ୍ଷୁ, ପାକସ୍ଥଳୀ, ହୃତପିଣ୍ଡରେ ଆଦୌ ହାଡ଼ ନାହିଁ, ଏମିତି ବହୁତ କିଛି କଥା ଜାଣିଲ। ଅଙ୍ଗ ବିଷୟରେ ଜାଣିଲ, ବାହ୍ୟ ଅଙ୍ଗ କ'ଣ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ ଜାଣିଲ। ଏବେ ଆମେ ଜାଣିବା ଏହି ଅଙ୍ଗମାନଙ୍କର କାମ କ'ଣ। ଆସ ଦେଖି ପିଲାମାନେ, ଦେଖ, ମୁଁ ଏଠି କେତେ ଗୁଡ଼ିଏ ବାହ୍ୟ ଅଙ୍ଗର ନାଁ ଆଉ ତାର କାମ ବିଷୟରେ ଲେଖିଛି। ପିଲାମାନେ, ବାହ୍ୟ ଅଙ୍ଗ କ'ଣ? ବାହାରକୁ ଦେଖାଯାଉଥିବା ଅଙ୍ଗ ହେଲା ବାହ୍ୟ ଅଙ୍ଗ। ପ୍ରଥମେ ଦେଖ ଏଠି ଆଖି। ଆଖି ସାହାଯ୍ୟରେ ଆମେ କ'ଣ କରୁ? ଆଖି ସାହାଯ୍ୟରେ ଆମେ ଦେଖିପାରୁ। ପିଲାମାନେ, ତୁମମାନଙ୍କ ସମସ୍ତଙ୍କର ତ ଆଖି ନିଶ୍ଚୟ ଥିବ। ଆଖି ସାହାଯ୍ୟରେ ଆମେ କ'ଣ କରୁ? ଦେଖିପାରୁ। ଆଖି ହେଲା ଆମର ଗୋଟେ ଅଙ୍ଗ। ସେମିତି ଦେଖ କାନ। କାନ ସାହାଯ୍ୟରେ ଆମେ କ'ଣ କରିପାରୁ? କାନ ସାହାଯ୍ୟରେ ଆମେ ଶୁଣିଥାଉ ବା ଶୁଣିପାରୁ। ବୁଝିହେଲା? ସେମିତି ଆଉ ଗୋଟେ ଅଙ୍ଗ ଦେଖ ତୁମର ହାତ। ହାତ ସାହାଯ୍ୟରେ କ'ଣ କରାଯାଏ? ଲେଖିବା, ଖାଇବା, ଆହୁରି ଅନେକ କାମ। ପ୍ରତ୍ୟେକ କାମକୁ ଆମର ହାତ ନିହାତି ଆବଶ୍ୟକ ପଡ଼ିଥାଏ। ତୁମେ ବ୍ରଶ କରୁଛ, ଗାଧଉଛ, ଲେଖୁଛ, ଯାହା ବି କିଛି କରୁଛ, ହାତ ସାହାଯ୍ୟରେ କରୁଛ ନା ନାହିଁ? ତାହେଲେ ହାତଟା ମଧ୍ୟ ତୁମର ବାହ୍ୟ ଅଙ୍ଗ, ବାହାରକୁ ଦେଖାଯାଉଛି। ତାପରେ ଦେଖ ଏଠି ଗୋଡ଼। ଗୋଡ଼ ସାହାଯ୍ୟରେ ତୁମେ କ'ଣ କରୁଛ? ଚାଲୁଛ, ଖେଳା ଖେଳି କରୁଛ, ଦୌଡ଼ା ଦୌଡ଼ି କରୁଛ, ଗୋଇଠା ମାରୁଛ, ଠେଲୁଛ, ବିଭିନ୍ନ ପ୍ରକାର କାମ ଆମେ ଗୋଡ଼ ସାହାଯ୍ୟରେ କରି। ତାପରେ ଦେଖ ନାକ। ନାକ କ'ଣ କରୁଛି ଆମର ନା ଶ୍ୱାସକ୍ରିୟାରେ ଆମକୁ ସାହାଯ୍ୟ କରୁଛି। ଶ୍ୱାସ ପ୍ରଶ୍ୱାସ ଯେଉଁ କରୁଛେ, କାହା ସାହାଯ୍ୟରେ କରୁଛେ? ନାକ ସାହାଯ୍ୟରେ ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିଥାଉ ଆଉ ବାସ୍ନା ବାରିଥାଉ। ପିଲାମାନେ ଦେଖ, ମୁଁ ଏଠି କେତେ ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ଏବଂ ତା'ର କାର୍ଯ୍ୟ ବିଷୟରେ ଲେଖିଛି। ପିଲାମାନେ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ? ଯେଉଁ ଅଙ୍ଗ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଏନି ବା ଆମ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ାକ ଥାଏ, ତାହାକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ କହିଥାଉ। ଯେପରିକି ମସ୍ତିଷ୍କ, ଫୁସଫୁସ, ପାକସ୍ଥଳୀ, ବୃକକ, ଯକୃତ, ହୃତପିଣ୍ଡ, ଆଗ୍ନାଶୟ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ଏମିତି ସବୁ ଅନେକ ଗୁଡ଼ିଏ ଆମର ଶରୀର ଭିତରେ ଆଭ୍ୟନ୍ତରୀଣ ଅଙ୍ଗ ସବୁ ରହିଛି, ଶରୀର ଭିତରେ ରହିଛି। ତେବେ ଆସ ଆମେ ଜାଣିବା ଏହି ଅଙ୍ଗ ଗୁଡ଼ିକର କାମ କ'ଣ। ପ୍ରଥମେ ଦେଖ, ମୁଁ ଏଠି ଲେଖିଛି ମସ୍ତିଷ୍କ। ଜାଣିଛ ପିଲେ, ମସ୍ତିଷ୍କ ହେଲା ଆମ ଶରୀର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ତୁମେ ଯାହାକୁ କହିପାର ମୁଖ୍ୟ ଅଂଶ। ଆମ ଶରୀର ଭିତରେ ହେଉଥିବା ସମସ୍ତ କାର୍ଯ୍ୟକଳାପକୁ ମସ୍ତିଷ୍କ ନିୟନ୍ତ୍ରଣ କରେ। ଯେମିତି ଘରେ ବାପାଙ୍କ କଥା ତୁମେ ସମସ୍ତେ ମାନୁଛ ନା ନାହିଁ? ବାପା ଯାହା କହୁଛନ୍ତି ସମସ୍ତେ ମାନୁଛ ନା ନାହିଁ? ସେମିତି ମସ୍ତିଷ୍କ କ'ଣ କରେ? ଆମ ଶରୀର ଭିତରର ସବୁ କାମକୁ ମସ୍ତିଷ୍କ ନିୟନ୍ତ୍ରଣ କରେ। ତୁମ ହାତରେ କେଉଁଠି ଖଣ୍ଡିଆ ହେଇକି ରକ୍ତ ବାହାରିଲା, ତୁମକୁ ମଶାଟେ କାମୁଡ଼ି ଦେଲା, କେମିତି ଜାଣୁଛ? ମସ୍ତିଷ୍କ ତୁମକୁ ଶରୀର ଭିତରେ ଏଇସବୁ ଜିନିଷକୁ ନିୟନ୍ତ୍ରଣ କରିବା ଦ୍ୱାରା ତୁମେ ଜାଣିପାରୁଛ ଯେ ତୁମକୁ ମଶାଟେ କାମୁଡ଼ିଲା କିମ୍ବା ତୁମର ଖଣ୍ଡିଆ ହେଇଗଲା ବା ତୁମର କେଉଁଠି ରକ୍ତ ବାହାରିଲା ବା ତୁମର କେଉଁଠି ତୁମକୁ କଷ୍ଟ ଅନୁଭବ ହେଉଛି। ତ ସେଇଟା କେମିତି ଜାଣୁଛ? ମସ୍ତିଷ୍କ କ'ଣ କରୁଛି ନା ତୁମ ଶରୀର ଭିତରେ ଏଇ ସମସ୍ତ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛି। ତାହେଲେ ମସ୍ତିଷ୍କ ଆମ ଶରୀର ଭିତରେ ଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ, ସବୁ କାମକୁ ସେ ନିୟନ୍ତ୍ରଣ କରେ। ତାପରେ ଦେଖ ଏଠି ପାକସ୍ଥଳୀ। ଆଚ୍ଛା ପିଲା, ପାକସ୍ଥଳୀର କାମ କ'ଣ ଜାଣିଛ? ଖାଦ୍ୟକୁ ହଜମ କରିବାରେ ପାକସ୍ଥଳୀ ସାହାଯ୍ୟ କରେ। ତୁମେ ଖାଦ୍ୟ ଖାଉଛ, ଖାଦ୍ୟ ଖାଇଲା ପରେ ସେଟା କ'ଣ ହେଉଛି? ତୁମ ପେଟ ଭିତରକୁ ଯାଉଛି। ତ ସେ ଖାଦ୍ୟ ହଜମ ହେଇକି ହେଲା ପରେ ତାହା ଆମ ଶରୀରକୁ ବଳ ଯୋଗାଉଛି। ତାହେଲେ ପାକସ୍ଥଳୀ କ'ଣ କରେ? ସେଇ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତାପରେ ଦେଖ ଏଠି ହୃତପିଣ୍ଡ। ହୃତପିଣ୍ଡ କ'ଣ କରେ ନା ଆମ ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଞ୍ଚାଳନ କରେ। ତାହେଲେ ଆମ ଶରୀରର ପ୍ରତ୍ୟେକ ଜାଗାରେ ରକ୍ତ ପ୍ରବାହିତ ଅଛି। ଦେଖ ପିଲାମାନେ, ତୁମ ହାତଟେ ଖଣ୍ଡିଆ ହେଇଗଲା କି ଗୋଡ଼ ଖଣ୍ଡିଆ ହେଇଗଲା କି କେଉଁଠି ଆଣ୍ଠୁରେ ବାଜିଗଲା, ତାହେଲେ ସାଙ୍ଗେ ସାଙ୍ଗେ ସେଇଠୁ ରକ୍ତ ବାହାରୁଛି ନା ନାହିଁ? ତାହେଲେ ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ରକ୍ତ ପ୍ରବାହିତ ହେଉଛି। ତାହେଲେ ଏଇ ଯେଉଁ ରକ୍ତ ସଞ୍ଚାଳନ ହେଉଛି ବା ଚାରିଆଡ଼େ ଯେଉଁ ରକ୍ତଟା ଯେଉଁ ତୁମର ସଞ୍ଚାଳିତ ହେଉଛି, କାହା ଦ୍ୱାରା ହେଉଛି ନା ହୃତପିଣ୍ଡ ସାହାଯ୍ୟରେ ହେଉଛି। ତୁମ ଶରୀର ଭିତରେ ଥିବା ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ହୃତପିଣ୍ଡ ଆମ ଶରୀରର ବିଭିନ୍ନ ଅଂଶକୁ କ'ଣ କରିଥାଏ ନା ରକ୍ତ ସଞ୍ଚାଳନ କରିଥାଏ ବା ତୁମ ଶରୀରର ପ୍ରତ୍ୟେକ ସ୍ଥାନକୁ ସେ ରକ୍ତ ପଠେଇଥାଏ ବୋଲି ତୁମେ କହିପାରିବ। ତାପରେ ଦେଖ ଏଠି ଫୁସଫୁସ। ଫୁସଫୁସ କ'ଣ କରେ ନା ଆମେ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ନେଉଛେ ଆଉ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଇ ଯେଉଁ ଅମ୍ଳଜାନକୁ କ'ଣ କରେ ନା ରକ୍ତରେ ମିଶିଗଲା ପରେ ତାହା ରକ୍ତକୁ ବିଶୁଦ୍ଧ କରିବାରେ ସାହାଯ୍ୟ କରେ। ଫୁସଫୁସ ସାହାଯ୍ୟରେ କ'ଣ ହୁଏ? ରକ୍ତ ବିଶୁଦ୍ଧ ହୁଏ। ଆଚ୍ଛା ପିଲାମାନେ, ବିଶୁଦ୍ଧ କ'ଣ ଜାଣିଛ? ଘରେ ତୁମର ଚା ତିଆରି ହେଉଥିବ, ମା ବନଉଥିବେ। ଚା କଲାବେଳେ ମା କ'ଣ କରନ୍ତି? ଯେତେବେଳେ ଦିଅନ୍ତି, ତାକୁ ଚା ଛଣାରେ ଛାଣିକିରି ଦିଅନ୍ତି ନା ସେମିତି ଦେଇ ଦିଅନ୍ତି? ଛାଣିକିରି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ? ଚାଟା ଛାଣି ହେଇଯାଏ ଆଉ ତା ଭିତରେ ଯେଉଁ ରହିଥାଏ, ଯେଉଁ ଚାହା ପତିଟା ରହିଯାଏ, ସେଟା ଅଲଗା ହେଇଯାଏ। ଠିକ୍ ସେଇଭଳି ଫୁସଫୁସ କ'ଣ କରେ ନା ରକ୍ତକୁ ସଫା କରେ, ବିଶୁଦ୍ଧ କରେ। ରକ୍ତରେ ବିଭିନ୍ନ ପ୍ରକାର ଅଶୁଦ୍ଧି ବା ମଇଳା ସବୁ ଥାଏ, ଯାହାକୁ ଫୁସଫୁସ କ'ଣ କରେ ନା ବିଶୁଦ୍ଧ କରି ହୃତପିଣ୍ଡ ପାଖକୁ ପଠାଏ। ହୃତପିଣ୍ଡ ସେହି ରକ୍ତ, ବିଶୁଦ୍ଧ ରକ୍ତକୁ ଆମ ଶରୀରର ବିଭିନ୍ନ ଅଂଶକୁ ସଞ୍ଚାଳିତ କରିଥାଏ। ତାହେଲେ ରକ୍ତକୁ ବିଶୁଦ୍ଧ କରିବାର କାର୍ଯ୍ୟ କାହାର? ସଫା କରିବାର କାମ ହେଲା ଫୁସଫୁସର ଓ ଶ୍ୱାସକ୍ରିୟାରେ ଆମକୁ ସାହାଯ୍ୟ କରେ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କାହା ସାହାଯ୍ୟରେ ନେଉଛେ? ଫୁସଫୁସ ସାହାଯ୍ୟରେ ନେଉଛେ। ଫୁସଫୁସ ଆମକୁ କ'ଣ କରିଥାଏ ନା ନିଶ୍ୱାସ ପ୍ରଶ୍ୱାସ ନେବା, ଶ୍ୱାସକ୍ରିୟାରେ ଏବଂ ରକ୍ତକୁ ବିଶୁଦ୍ଧ କରିବାରେ ଆମକୁ ସାହାଯ୍ୟ କରିଥାଏ। ସେଇଭଳି ଆହୁରି ଅନେକ ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ଆମେ ଦେଖିବା: ଆଗ୍ନେୟାଶୟ, ଯକୃତ, ହୃତପିଣ୍ଡ, ପାକସ୍ଥଳୀ, ବୃକକ। ଆଚ୍ଛା ପିଲେ, ବୃକକ। ବୃକକ କ'ଣ କରେ ଜାଣିଛ? ଶରୀର ଭିତରେ ଥିବା ଦୂଷିତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ଦୂଷିତ କ'ଣ ନା ଅପରିଷ୍କାର ପଦାର୍ଥ। ଆଚ୍ଛା ପିଲାମାନେ, ତାହେଲେ ଆମ ଶରୀର ଭିତରେ ଥିବା ସମସ୍ତ ବର୍ଜ୍ୟ ଜିନିଷ ବା ଦୂଷିତ ପଦାର୍ଥକୁ ବାହାର କରିବାରେ ବା ନିର୍ଗମନ କରିବାରେ ବୃକକ ଆମକୁ ସାହାଯ୍ୟ କରିଥାଏ। ତାହେଲେ ପିଲାମାନେ, ତୁମେ ଆଭ୍ୟନ୍ତରୀଣ ଅଙ୍ଗ କ'ଣ, ବାହ୍ୟ ଅଙ୍ଗ କ'ଣ ଜାଣିଲ। ଆଭ୍ୟନ୍ତରୀଣ ଅଙ୍ଗର କେତେ ଗୁଡ଼ିଏ କାର୍ଯ୍ୟ ଜାଣିଲ। ବାହ୍ୟ ଅଙ୍ଗର କେତେ ଗୁଡ଼ିଏ କାର୍ଯ୍ୟ ସବୁ ତୁମେମାନେ ଜାଣିଲ। ତେବେ ପିଲାମାନେ, ତୁମେମାନେ ଆଜି ଆମ ଶରୀର କାହାକୁ କୁହନ୍ତି ଜାଣିଲ, ଶରୀରର ଗଠନ ବିଷୟରେ ଜାଣିଲ, ଶରୀରର କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିଲ, ବାହ୍ୟ ଅଙ୍ଗ କ'ଣ, ଆଭ୍ୟନ୍ତରୀଣ ଅଙ୍ଗ କ'ଣ ଜାଣିଲ, କେତେ ଗୁଡ଼ିଏ ବାହ୍ୟ ଅଙ୍ଗ ଏବଂ ତା'ର କାର୍ଯ୍ୟକଳାପ ବିଷୟରେ ଜାଣିଲ, କେତେ ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ଏବଂ ସେଗୁଡ଼ିକର କାମ ବିଷୟରେ ମଧ୍ୟ ତୁମେମାନେ ଆଜି ଶିଖିଲ। ତେବେ ଆସନ୍ତା ଭିଡ଼ିଓରେ ପିଲାମାନେ ଆମେ ଦେଖିବା ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରୋଗୀ ରହିବା ପାଇଁ ଆମେ କିଭଳି ଭାବରେ ଯତ୍ନଶୀଳ ହେବା, କ'ଣ କ'ଣ ପଦକ୍ଷେପ ନେବା, ଆମେ କ'ଣ କରିବା ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ଆମକୁ କୌଣସି ରୋଗ ହେବନି ଆଉ ଆମେ ନିରୋଗୀ ହେଇକିରି ରହିପାରିବା, ସେ ବିଷୟରେ ଆମେ ଦେଖିବା। ପିଲାମାନେ, ଭିଡ଼ିଓଟି ଜମା ବି ସ୍କିପ୍ କରିବନି। ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କର, ଦୁଇ ତିନି ଥର ଦେଖ। ଶୁଣିଲେ ମଧ୍ୟ ବହୁତ କିଛି ମନେ ରହିଯାଏ। ତେବେ ପିଲାମାନେ, ଦେଖା ହେବା ଏହିଭଳି ଆହୁରି ଗୋଟିଏ ଶିକ୍ଷଣୀୟ ଭିଡ଼ିଓ ନେଇକରି।